ନମସ୍କାର। ଆପଣମାନେ ଯେତେବେଳେ ମୋବାଇଲ ବା ସିନେମା ହଲ୍ରେ ସିନେମା ଦେଖନ୍ତି, ସେହି ସିନେମା ଦେଖିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏହିପରି ଏକ କାଗଜ ପୃଷ୍ଠା ଦେଖାନ୍ତି। ଏହି କାଗଜ ପୃଷ୍ଠା କ'ଣ ଓ କାହିଁକି ସିନେମା ଆରମ୍ଭ ହେବା ପୂର୍ବରୁ ଦେଖାନ୍ତି? ଏହା ହେଉଛି ସିନେମା ବା ମୁଭି ସାର୍ଟିଫିକେଟ୍, ଯାହାକୁ Central Board of Film Certificate କହନ୍ତି। ଓ ଏହା କାହିଁକି ଦେଖାଯାଇଥାଏ? ଏହାକୁ କେବଳ ଆପଣମାନଙ୍କ ପାଇଁ ଦେଖାଯାଏ, କାରଣ ଆପଣମାନେ ଏହାଦ୍ୱାରା ସିନେମା ଦେଖିବା ପୂର୍ବରୁ ସିନେମା ବିଷୟରେ କିଛି ଧାରଣା ଆସିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଏହି ସିନେମା ଛୋଟ ଛୁଆ ବା ବୟସ୍କ ଲୋକମାନଙ୍କ ପାଇଁ। ଚାଲନ୍ତୁ, ଏହା କିପରି ଜାଣିବା। ଯଦି ସିନେମା ଆରମ୍ଭ ହେବା ପୂର୍ବରୁ ଏହିଭଳି you ବା ହିନ୍ଦୀରେ ଅ ଦେଖନ୍ତି, ତାହେଲେ ଏହାକୁ ଅନରେଷ୍ଟ୍ରିକ୍ଟେଡ଼ କହନ୍ତି, ମାନେ ଏହାକୁ ଛୋଟଠାରୁ ବଡ଼ ବା ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଯଦି ଏହିଭଳି ୟୁ ଏ ବା ହିନ୍ଦୀରେ ଅ ବ ଅକ୍ଷର ଦେଖନ୍ତି, ତାହେଲେ ଏହା ଅନରେଷ୍ଟ୍ରିକ୍ଟେଡ଼ ୱିଥ୍ କସନ୍, ମାନେ ଏହାକୁ ସମସ୍ତେ ଦେଖିପାରିବେ, କିନ୍ତୁ ଯାହାର ବୟସ 12 ବର୍ଷରୁ କମ୍, ସେମାନେ ନିଜ ଘର ଲୋକମାନଙ୍କ ସହିତ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହିଭଳି ଏ ବା ହିନ୍ଦୀରେ ବ ଲେଖା ହୋଇଛି, ତାହେଲେ ଏହା ଆଡଲ୍ଟ ବା ବୟସ୍କ ଲୋକମାନଙ୍କ ପାଇଁ, ଯାହାକି 18 ବର୍ଷରୁ ଅଧିକ ହୋଇଥିବ ଓ ଯାହାର ବୟସ 18 ବର୍ଷରୁ କମ୍, ସେମାନଙ୍କୁ ଏହି ସିନେମା ଦେଖିବା ପାଇଁ ମନା। ଧନ୍ୟବାଦ। ଯଦି ଏହି ଭିଡ଼ିଓଟିରୁ ନୂଆ କିଛି ଶିଖିବାକୁ ମିଳିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।